butterfly, where are you going? And in the garden, then chin, nam lovely butterfly. କୁନି ଓଠରେ ତାର କେତେ ଯେ କଥା ବୁଦ୍ଧି ଏପରିକି ବଡ଼ ବଡ଼ଙ୍କୁ ବି ପଛରେ ପକାଇବ ନା ସେ ସ୍କୁଲ ଯାଇଛନ୍ତି ନା ଠିକ୍ ଭାବେ ପାଟି ଖୋଲୁଛି ଚଗଲାମିର ବୟସ କିନ୍ତୁ ଏହି ବୟସରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସ୍ରେ ସ୍ଥାନ ପାଇଛନ୍ତି ଏପରି ସଫଳତା ପାଇଛନ୍ତି ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକ୍ କନ୍ଦିସି ଅଞ୍ଚଳ ନିବାସୀ ଗାୟତ୍ରୀ ଗୌଡ଼ ଓ ମନୋଜ କୁମାର ଗୌଡ଼ଙ୍କ ପୁଅ ଇଶାନ୍ତ କୁମାର ଗୌଡ଼ କୁହନ୍ତି ପିତାମାତା ଶିଶୁର ପ୍ରଥମ ଶିକ୍ଷକ ଏହାକୁ ବାସ୍ତବରେ କରି ଦେଖାଇଛନ୍ତି ମାତ୍ର 3 ବର୍ଷ ବୟସର ଇଶାନ୍ତ ଫ୍ଲାସ୍ କାର୍ଡ ଓ ୟୁଟ୍ୟୁବ୍ ମାଧ୍ୟମରେ ନିଜ ମାଙ୍କଠାରୁ ବିଭିନ୍ନ ପ୍ରକାରର ଶିକ୍ଷା ଗ୍ରହଣ କରିବାକୁ ଆଗ୍ରହ ଦେଖାଇଥିଲେ 13ଟି ଫଳ 11ଟି ପନିପରିବା 26 ପ୍ରକାରର ପଶୁ 20 ପ୍ରକାରର ଗାଡ଼ି 19ଟି ପକ୍ଷୀ ମାସର ନାମ 6ଟି ଋତୁର ନାମ 1ରୁ 20 ପର୍ଯ୍ୟନ୍ତ ସଂଖ୍ୟା ମନେ ରଖିବା ସାଧାରଣ ଜ୍ଞାନ ପ୍ରଶ୍ନର ଉତ୍ତର ଦେବା ସହ ହିନ୍ଦୀ ଓ ଇଂରାଜୀରେ ରାଇମ୍ସ ଗାଇ ଅନ୍ୟ ଶିଶୁଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି ଇଶାନ୍ତ ଦ୍ରୌପଦୀ ମୁର୍ମୁ ଚିଫ୍ ମିନିଷ୍ଟର ମଞ୍ଜୁଳ ମାଝୀ ପ୍ରାଇମ୍ ମିନିଷ୍ଟର ମୋଦି ଆକ୍ଚୁଆଲି ମୁଁ ଏଇଟା ଏକ୍ସପେକ୍ଟ କରିନଥିଲି ଏଇଟା ଏମ୍ ରଖିକି ମୁଁ କେବେ ଇଏ କରିନଥିଲି ଆଉ ତାକୁ ଏଯେ ଆଗରୁ ବି ଜଣାଥିଲା ବହୁତ ଆଗରୁ ସେ ଟିକେ ଟିକେ ଏମିତି ପ୍ରାକ୍ଟିସ୍ କରୁଛି ପୁରା ଛୋଟବେଳୁ ହିଁ ସେ ସବୁବେଳେ ପଚାରିବ ବସିଥିଲେ ବି ଏଇଟା କ'ଣ ସେଇଟା କ'ଣ ଅଲ୍ ଫ୍ୟାମିଲି ମେମ୍ବର ତାକୁ ସପୋର୍ଟ କରୁଛନ୍ତି ପିଲାଟି ଦିନରୁ ହିଁ ବେଶ୍ ପ୍ରତିଭାବାନ ଇଶାନ୍ତ 2.5 ବର୍ଷ ବୟସରୁ ସବୁକିଛି ଜାଣିବାର ଆଗ୍ରହ ତାଙ୍କର ରହିଥିଲା ଯାହାକୁ ଜାଣିପାରି ପରିବାର ଲୋକେ ତାଙ୍କୁ କିଛି ନୂଆ ଶିଖାଇବାକୁ ଉଦ୍ୟମ କରିଥିଲେ ପରେ ପୁଅର ନାଁକୁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ଦେବାକୁ ଆବେଦନ କରିଥିଲେ ଛୋଟ ବୟସରେ ଏତିକି ଇମ୍ପ୍ରୁଭ୍ ହୋଇଛି ବହୁତ ଖୁସି ଅଛି ସେଥିପାଇଁ ଆର ଆଗକୁ କେମିତି ବଢ଼ିବ ଆଉ ଟିକେ ଚେଷ୍ଟା କରୁଛି ସେ ଖେଳ ମାଧ୍ୟମରେ ବେଶୀ ଜାଣିବା ପାଇଁ ଇଚ୍ଛା ପ୍ରକାଶ କରୁଛି ଜଣେ ତାକୁ ପଚାରିବ ମାନେ ସେ କମ୍ ମାନେ ସମୟ ମଧ୍ୟରେ ସେ ମନେ ରଖିଦେଉଛି ଇଶାନ୍ଙ୍କ ମଧ୍ୟରେ ଏଭଳି ପ୍ରତିଭା ଦେଖି ଅତ୍ୟନ୍ତ ଖୁସି ହେବା ସହ ଗର୍ବିତ ଅନୁଭବ କରୁଥିବା କହିଛନ୍ତି ବାପା ମା ଗୋପାଳପୁରରୁ ରାକେଶ ପାତ୍ରଙ୍କ ସହ ବ୍ରହ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶୁଭେନ୍ଦୁଙ୍କ ସହ ପୀତାମ୍ବର ନାହକଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ